ଆମର ଟିକେ କମିଯାଆନ୍ତା, ଆମ ଜୀବନ ଚାଲିଯାଉଛି, କଷ୍ଟ ହେଉଛି। ଏ 20 ଜଣ ଯାକ ଯାଇ ରାଜ୍ୟ ଯାକ ବୁଲି ଯଦି ପ୍ରଚାର କରନ୍ତେ ମୁଁ ଖୁସି ହୁଅନ୍ତି। ନାଇଁ, ଯେଉଁମାନେ ଆମର ନାଁ ବାହାରିଛି ଇମ୍ପୋର୍ଟାଣ୍ଟ ଲୋକ ଆମ ରାଜ୍ୟର, ଏକ୍ସ ମନ୍ତ୍ରୀ, ଏକ୍ସ MP, ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ତେଣୁ ବଢ଼ିଆ 20 ଜଣଙ୍କ ନାଁ ବାହାରିଛି। ଏ 20 ଜଣ ଯାକ ଯାଇ ରାଜ୍ୟ ଯାକ ବୁଲି ଯଦି ପ୍ରଚାର କରନ୍ତେ ମୁଁ ଖୁସି ହୁଅନ୍ତି। ଖାଲି ଲିଷ୍ଟ ଦେଖିକି ମୁଁ ସେ ସନ୍ତୁଷ୍ଟ ନୁହଁ। ଏ 20 ଜଣ ତାଙ୍କ ଆଡ଼ୁ ପ୍ରୋଗ୍ରାମ କରି ଯେଉଁ କ୍ୟାଣ୍ଡିଡେଟ୍ କିଛି ପାଉନାହାନ୍ତି ମିଟିଂ ଫିଟିଂ କରିବା ପାଇଁ, ଆମକୁ ପ୍ରତିଦିନ ମୁଁ 4ଟା ରାଲିକି ଯାଉଛି। ଆମର ଟିକେ କମିଯାଆନ୍ତା, ଆମ ଜୀବନ ଚାଲିଯାଉଛି, କଷ୍ଟ ହେଉଛି। ଏତେ ବେଗୁନିଆ, ବୋଲଗଡ଼, ଚିଲିକା, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଟାଙ୍ଗି, ଚାରିଆଡ଼େ ଯିବାକୁ ପଡ଼ୁଛି। ଏବେ ମୋତେ 10 ତାରିଖ ଦିନ ବୋଲଗଡ଼ ଯିବାକୁ ପଡ଼ିବ, 9 ତାରିଖ ଦିନ ଟାଙ୍ଗି ଯିବାକୁ ପଡ଼ିବ।